କିଏ କହିଲା ଆଜିର ଏ ସ୍ୱାର୍ଥପର ଦୁନିଆରେ ସବୁ ପ୍ରେମିକା ନିଜ ନିଜର ସ୍ୱାର୍ଥ ହାସଲ କରିବା ରେସ୍ରେ ଭାଗ ନେଉଛନ୍ତି ବୋଲି? ଆଜି ବି, ହଁ, ଆଜି ବି କେଉଁଠି ନା କେଉଁଠି ସେ ରୋମିଓ ଜୁଲିଏଟ୍ର ପ୍ରେମ କାହାଣୀ ବଞ୍ଚି ରହିଛି। ସେଇ କାହାଣୀର କଳାକାରମାନେ ଏଇ ନଗ୍ନ ପୃଥିବୀ ଆଉ ଖୋଲା ଆକାଶ ତଳେ ନିର୍ଭୟରେ ନିଶ୍ୱାସ ମାରୁଛନ୍ତି। ନା ଅଛି ଧୋକାକୁ ଡର, ନା ଅଛି ଅବିଶ୍ୱାସକୁ। ଏଠି ଖାଲି ପ୍ରତୀୟମାନ ହୁଏ ପ୍ରେମ, ପ୍ରେମ ଆଉ ନିସ୍ୱାର୍ଥପର ପ୍ରେମ। ନମସ୍କାର, ମୁଁ ନରେନ୍ଦ୍ର କୁମାର ମହାଳିକ। ଆଜି ମୋର ଜଣେ ଅନୁଜ ଭ୍ରାତା ତୁଫାନ, ତାଙ୍କ ଅନୁରୋଧରେ କବିତାଟିଏ ଲେଖିଛି, ଯାହାର ଶୀର୍ଷକ ହେଉଛି ନିସ୍ୱାର୍ଥୀ ପ୍ରେମିକା। ନିସ୍ୱାର୍ଥୀ ପ୍ରେମିକା। କଥା ଆଳରେ ପ୍ରେମିକ ପ୍ରବର ତାଙ୍କ ପ୍ରେମିକାକୁ ପଚାରି ଦିଅନ୍ତି, "ପ୍ରିୟତମା, ଏଇ ରଙ୍ଗୀନ ରଙ୍ଗମଞ୍ଚରେ ମୋ ଭଳି ଜଣେ ମଳିନ କଳାକାରକୁ ନିଜର ସାଥୀ କରି ସାରା ଜୀବନ କାଟିବାର ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନକୁ ସାକାର କରିବ ତ?" ପ୍ରେମିକା ସ୍ମିତ ହସ ଦେଇ କହେ, "ମୁଁ କଥା ଦେବା ପାଇଁ ଡରୁଥିଲି, କାଳେ କଥା ଦେଇ ରଖିପାରିବିନି ବୋଲି। ହେଲେ ଏବେ ତୁମ ବିନା ବଞ୍ଚିବା ଅସମ୍ଭବ। ଅଟକି ଯାଇଛି ତୁମ ପାଖରେ, ମୋର ଆଉ ଫେରିବାର ବାଟ ହିଁ ନାହିଁ। ତୁମେ କ'ଣ ଭାବୁଛ, ଆଜିକାଲିର ଏ 4G ଯୁଗରେ ମୋର ବି ଅନ୍ୟମାନଙ୍କ ଭଳି ଏକା ସାଙ୍ଗରେ 4B ଦରକାର? ନା, ତୁମ ଇଚ୍ଛାରେ ହେଉ କି ଅନିଚ୍ଛାରେ ତୁମକୁ ହିଁ ମନ ଦେଇଛି ଆଉ ମୋ ହୃଦୟର ଶେଷ ସ୍ପନ୍ଦନ ପର୍ଯ୍ୟନ୍ତ ତୁମ ନାଁରେ ହିଁ ନିଶ୍ୱାସ ନେବି। ମୋର ସଜ ଗୋଲାପର ଶେଜ ଦରକାର ନାହିଁ କି ତାଜମହଲ ପରି ବିଶାଳ ଅଟ୍ଟାଳିକା ଦରକାର ନାହିଁ। ବାସ୍, ତୁମ କୋଳକୁ ସ୍ୱର୍ଗପୁର କରି ମୁଁ ଆଜି ପାଇଛି ମୋ ଜୀବନର ସବୁତକ ଖୁସି। ଲାଗୁଛି ଯେମିତି ଆକାଶରୁ ଜ୍ୟୋତ୍ସ୍ନା ନିଜେ ଆସି ମୋ ହାତରେ ଉଜୁଡ଼ି ପଡ଼ିଛି। ତୁମ ପାଦ ଚିହ୍ନରେ ମୋ ପାଦକୁ ମିଶାଇ ମୋ ଜୀବନରେ ଜୀବନ ଥିବା ଯାଏଁ ତୁମ ସହ ଚାଲିବି, ଏହା ହିଁ ମୋର ଦୃଢ଼ ସଂକଳ୍ପ। ତୁମେ ପାଖରେ ଥିଲେ ନା, ସତେ ଲାଗେ ଯେମିତି ସ୍ୱର୍ଗର ସବୁ ସୁଖ ପ୍ରଭୁ ଯେମିତି ମୋ ହାତ ପାହାନ୍ତାରେ ଭରି ଦେଇଛନ୍ତି। ପାଗଳ ପରି ହେଇଯାଏ କେଉଁ ଏକ ଅଚିହ୍ନା ଖୁସିରେ। ଲାଗେ ଯେପରି ମୋ ମନରେ ମୁଁ ନୁହେଁ, ତୁମେ ରାଜ କରୁଛ। ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ନାହିଁ ତୁମ ଅସରନ୍ତି ସମ୍ପତ୍ତି, ଲୋଡ଼ା ନାହିଁ ତୁମ ରୂପ କି ଗାମ୍ଭୀର୍ଯ୍ୟ। ମୋର ଲୋଡ଼ା ଖାଲି ଏଇ ତୁମ ପ୍ରେମ, ଏଇ ତୁମ ପ୍ରେମ ଆଉ ଏଇ ତୁମ ପ୍ରେମ। ଜାତି ଧର୍ମର ଆଳ ଦେଖେଇ ଠକି ପାରିବିନି ତୁମକୁ ଅଧା ରାସ୍ତାରେ। ଅବିଶ୍ୱାସର ବିଷ ମଞ୍ଜି ଭେଦି ପାରିବନି ମୋ ବୁକୁ ଭିତରେ। ସ୍ୱାର୍ଥ ହାସଲ କରିବା କେଉଁ ଏକ ଦୁଃସ୍ୱପ୍ନରେ ମୋ ଲଜ୍ଜାକୁ ଲୁଟେଇ ଖେଳିପାରିବିନି ତୁମ ବିବେକ ସାଥିରେ। ଆଉ ଏମିତି କରି କଳଙ୍କିନୀର ଆଖ୍ୟା ମୁଣ୍ଡେଇ ବଞ୍ଚି ପାରିବିନି ସମାଜ ଆଗରେ। ବାସ୍, ପାରିବି ତୁମକୁ ମୋ ଜୀବନ ସାଥୀ କରି। ଏହା ହିଁ ମୋର ଏକମାତ୍ର ସ୍ୱପ୍ନ, ଏହା ହିଁ ମୋର ଏକମାତ୍ର ସ୍ୱପ୍ନ, ଏହା ହିଁ ମୋର ଏକମାତ୍ର ସ୍ୱପ୍ନ।" ଆଜିକାଲିର ଏଇ ସ୍ୱାର୍ଥପର ଦୁନିଆରେ ନା, ଏମିତି ନିସ୍ୱାର୍ଥୀ ପ୍ରେମିକା ମିଳିବା ବହୁତ କଷ୍ଟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you. Like କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।